ପିଲାଟି ବେଳୁ ଆମେ ପିଲାମାନଙ୍କୁ କହି ଶିଖୁ, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ଏ କଥା ସୁମରି ହୃଦୟ ତାହାଙ୍କୁ ପୂଜିବେ ମୁଁ ବାରମ୍ବାର। ପିଲାଟି ମନରେ ଈଶ୍ୱର ବିଶ୍ୱାସ ଜନ୍ମାଇବା ପାଇଁ ଇଏ ଗୋଟେ ପ୍ରୟାସ। ସେଇ ପ୍ରୟାସରେ ଆମେ ଜାଣିଛେ, ଏ ସୁନ୍ଦର ଆକାଶ, ଏ ସୁନ୍ଦର ପୃଥିବୀ, ଏ ଗଛଲତା, ଏ ପାଣି ପବନ, ଏ ପାହାଡ଼, ଜଙ୍ଗଲ, ଝରଣା, ଏ ପ୍ରକୃତିର ସୁନ୍ଦର ଉପାଦାନ ସବୁ ଖଞ୍ଜିଛନ୍ତି ଈଶ୍ୱର ଆମ ପାଇଁ। ଆମେ ଈଶ୍ୱରଙ୍କୁ, ତାଙ୍କ ଅସ୍ତିତ୍ୱକୁ କେବେ ଅସ୍ୱୀକାର କରିପାରୁନା। ଈଶ୍ୱର ବିଶ୍ୱାସକୁ ନେଇ ଆଜି ଗପଟିଏ କହିବି। ଗପଟି ଏମିତି। ସେଦିନ ଗୋଟେ ମା ବିଲେଇ ତିନୋଟି ଛୁଆ ଦେଇଥାଏ। ସେ ଛୁଆମାନଙ୍କୁ ଧରି ସେ ଏକଡ଼ ସେକଡ଼ ହେଉଥାଏ, ଏକଡ଼ ସେକଡ଼ ହେଉଥାଏ, କେଉଁଠି ଜାଗା ପାଉନଥାଏ ତା ପିଲାମାନଙ୍କୁ ଗୋଟେ ନିରାପଦ ଆଶ୍ରୟସ୍ଥଳ ଦେବ। ସେ ଛୁଆମାନଙ୍କୁ ଧରି ଖୋଜି ଖୋଜି ଚାଲିଥାଏ ଏ ଘରରୁ ସେ ଘର, ସେ ଘରରୁ ସେ ଘର। ଶେଷକୁ ଯାଇ ଦେଖିଲା, ଗାଁ ମୁଣ୍ଡରେ ଗୋଟେ ଏକୁଟିଆ ଘର, ଗୋଟେ ବୁଢ଼ୀ ମାଉସୀ ସେ ଶୋଇଯାଇଛି ତା ଘର ଭିତରେ, ଖଟରେ ଚିତ୍ ହେଇ ଶୋଇଛି। ବୁଢ଼ୀ ମାଉସୀ ଶୋଇଛି ସେ ଘର ଭିତରେ। ବିଲେଇ ତା ଛୁଆମାନଙ୍କୁ ଧରି ସେଇ ଘର ଭିତରକୁ ପଶିଗଲା ଆଉ ଦେଖିଲା କେଉଁଠି ଅଛି ସେ ନିରାପଦ ଜାଗା। ଖୋଜୁ ଖୋଜୁ ମିଳିଗଲା ତାକୁ ନିରାପଦ ଜାଗାଟା। ଚୁଲି ଅଛି, ଚୁଲି ପାଖରେ ମାଟି ହାଣ୍ଡି ଥୁଆ ହେଇଛି ଦୁଇ ତିନିଟି। ସେ କ'ଣ କଲା? ତା ଛୁଆମାନଙ୍କୁ ସେଇ ମାଟି ହାଣ୍ଡି ଭିତରେ ରଖିଦେଇ ଛୁଆମାନଙ୍କୁ ବୋଧ ଦେଲା, ତମେ ଭୟ କର ନା, ଈଶ୍ୱର ଅଛନ୍ତି, ମୁଁ ତମ ପାଇଁ ଖାଦ୍ୟ ଅନ୍ୱେଷଣରେ ଏଇଠିକି ପାଖକୁ ଯାଉଛି। ମା ବିଲେଇ ଚାଲିଗଲା। ଛୁଆମାନେ ହାଣ୍ଡି ଭିତରେ ସେମିତି ଅପେକ୍ଷା କରିଛନ୍ତି। ୟା ଭିତରେ ଗୋଟେ ଅଘଟଣ ଘଟିଲା। ବୁଢ଼ୀର ନିଦ ଭାଙ୍ଗିଲା। ତାର ଟିକେ ଉଷୁମ ପାଣି ଦରକାର ହେଲା ବୁଢ଼ୀର। ବୁଢ଼ୀ କ'ଣ କଲା? ଆଉ ଦେଖି ନାହିଁ, ଅନ୍ଧାରରେ ତା ଚୁଲିକି ନେଇଗଲା ହାଣ୍ଡିଟାକୁ, ହାଣ୍ଡିକି ବସେଇଦେଲା। ଜାଣିଛନ୍ତି ନା, ସେ ଯେଉଁ ହାଣ୍ଡିକି ନେଇ ଚୁଲିରେ ବସେଇଲା, ସେଇ ହାଣ୍ଡି ଭିତରେ ସେ ତିନୋଟି ବିଲେଇ ଛୁଆ ଅଛନ୍ତି। ସେମାନେ ଜାଣିପାରି ନାହାନ୍ତି, ନିଦିରେ ଶୋଇଯାଇଛନ୍ତି। ବୁଢ଼ୀ ପାଣି ଢାଳିଲା, ନିଆଁ ଲଗେଇଦେଲା। ପାଣି ଯେତେବେଳେ ଢାଳିଦିଏ, ଛୁଆମାନଙ୍କର ନିଦ ଭାଙ୍ଗିଗଲା। ବିକଳରେ ଚିରଚିରାଇ ଉଠିଲେ, ଚିତ୍କାର କରି ଉଠିଲେ। ବୁଢ଼ୀ ତଥାପି ଜାଣୁନି, ପଦାକୁ ପଳେଇ ଯାଇଛି, ନିଆଁ ଲଗେଇ ଦେଇ ଚୁଲିରେ। ବିକଳରେ ଚିତ୍କାର କଲେ। ମାଠୁ ଶୁଣିଥିଲେ, ମା ବିଲେଇଠୁ ସେମାନେ ଶୁଣିଥିଲେ, ଈଶ୍ୱର ସବୁଠି ଅଛନ୍ତି, ସେ ସର୍ବଶକ୍ତିମାନ, ସେ ରକ୍ଷା କରନ୍ତି ତାର ଭକ୍ତମାନଙ୍କୁ, ଯିଏ ତାଙ୍କ ଉପରେ ବିଶ୍ୱାସ ରଖିଥାଏ। ମା ବିଲେଇର ସେଇ ପରାମର୍ଶ ଏ ଛୁଆ ବିଲେଇମାନଙ୍କର ସେଦିନ ମନେ ଥିଲା। ସେମାନେ ବିକଳ ହେଇ ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ଗୋଟେ ଘଟଣା ଘଟିଲା। ବୁଢ଼ୀ ତା ଚୁଲି ଉପରେ ଗୋଟେ ଶିକା ରଖିଥିଲା। ସେ ଶିକାରେ ଥିଲା ହାଣ୍ଡିଟିଏ। ହାଣ୍ଡିଟା ଭୁସ୍ କରି ଗଳି ପଡ଼ିଲା। କ'ଣ ହେଇଥିବ କହିଲେ? ସେ ହାଣ୍ଡି ପଡ଼ିଲା ଆସି ବୁଢ଼ୀ ବସେଇଥିବା ଚୁଲି ଉପରେ ଥିବା ହାଣ୍ଡି ଉପରେ। ହାଣ୍ଡି ଫାଟିଗଲା। ପାଉଁଶ ଉପରେ, ନିଆଁ ଉପରେ ପଡ଼ିଗଲା ସବୁ ପାଣି। ନିଆଁ ଲିଭିଗଲା, ଛୁଆମାନେ ବଞ୍ଚିଗଲେ। ମା ବିଲେଇ ଆସି ଦେଖେ ତ ତା ଛୁଆମାନେ ନିରାପଦ ଅଛନ୍ତି, ଈଶ୍ୱର ତାଙ୍କୁ ରକ୍ଷା କରିଛନ୍ତି। ଆମେ କେବେ ଈଶ୍ୱର ବିଶ୍ୱାସ, ଈଶ୍ୱରଙ୍କ ଉପରେ ଭରସା କେବେ ତୁଟେଇବା ନାହିଁ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା। ଆମେ ଈଶ୍ୱରଙ୍କର ପବିତ୍ର ସନ୍ତାନ। ଈଶ୍ୱର ଆମକୁ ସବୁ ସମୟରେ ସବୁ ବିପଦରୁ ରକ୍ଷା କରିବେ, ଏ ବିଶ୍ୱାସ ରହିବା ଦରକାର ଅଛି, ଏ ଭରସା ରହିବାର ଅଛି।